ଠାକୁ ଆଏ ଶୁଣ କହେନି ମିଛ କହୁଛେ ସତ ହନୁମାନ ଭକ୍ତ ଡରେନି କାହାକୁ ଲଢ଼ିଯିବି ତ ପଖାଳ ଭାତ ଖାଇକି ଦେହ ମୋ ଶକ୍ତ କହୁଛେ ସତ ଶୁଣ ନିଜ ସାଥିରେ ଲଢ଼େଇ ଚାଲିଛି କେମିତି ଡରିବି ବଞ୍ଚିବା ପାଇଁ ମୁଁ ବଞ୍ଚିଛି ଏବେ ମୁଁ ଖୁସିରେ ସାଥିରେ ସାଙ୍ଗ ମୋ ଭାଇ ମୁଁ ଅଛି ବେ ଡରେନି କାହାକୁ ଯେବେ ମୁଁ କହୁଛେ ସତ କହୁଛେ ସତ କହୁଛେ ସତ ଡରେନି କାହାକୁ କହୁଛେ ସତ ମିଛ କଥାରେ ଖୁସି ମିଳେ ତ ଡରୁଛୁ କାହିଁରେ ଭାଇ ଡରିବୁ ଡରେବେ ଏଠି ତ ଡରିବୁ ନାଇଁ ତେବେ ତୁ ଡରିଲୁ ହଜିବୁ କେବେ ତୁ ମରିବୁ ଜାଣିବୁ ନାଇଁ ଭାଇ ଶୁଣିକି ଯା ତୁ କାହାଣୀ ନିଜର କାହାଣୀ ଲେଖିଲି ଖାତାରେ ନାଇଁ ମନରେ ଗାଉଛେ ଭାଇ ଶୁଣିବୁ ନା କେବେ ଶୁଣିବୁ ନାଇଁ ତୁ ଦେଖିବୁ ଯେବେ ତୁ ହସିବୁ ଭାଇ ମୋ ସାଥିରେ ଅଛନ୍ତି କେତେ ଯେ ଭାଇ କେତେ ଯେ ଭାଇ